ରଚନାଙ୍କ ବିସ୍ଫୋରଣ ପରେ ରାଜ୍ୟ ରାଜନୀତିରେ ହଇଚଇ। କାହାକୁ ଇଙ୍ଗିତ କରି ରାଜ୍ୟରେ ପରିବର୍ତ୍ତନ କଥା କହୁଛନ୍ତି ଅର୍ଚ୍ଚନା। କିଏ ଖାଇଛି ପଣସ, କିଏ ବୋଳିଛି ଅଠା, ନଜର ପକାନ୍ତୁ ବଡ଼ ବଡ଼ ନେତା ଅଫିସରଙ୍କ ସହ ଭାଇରାଲ ହେଉଥିବା ଏ ଫଟୋ ଗୁଡ଼ିକ ଉପରେ। ଅର୍ଚ୍ଚନା, ଫାଶରେ କିଏ ପଡ଼ି ଟଙ୍କା ଓ ଦାମୀ ଉପହାର ଦେଇଛି ପ୍ରଶ୍ନରେ ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଅର୍ଚ୍ଚନାଙ୍କ ବୟାନ ସତେ ଯେମିତି ସେମାନଙ୍କ ଛାତି ଧଡ଼ଧଡ଼ କରିଦେଇଛି। ଚର୍ଚ୍ଚା ହେଉଛି କାଳେ ଅର୍ଚ୍ଚନା ଇଡି ଆଗରେ ମୁହଁ ଖୋଲିଦେବେ କି, ଭୟରେ ରାଜ୍ୟ ରାଜନୀତିର ପାୱାରଫୁଲ ଚେହେରାଙ୍କ ନିଦ ହଜିଯାଇଛି। ଆଉ ଅର୍ଚ୍ଚନାଙ୍କୁ ରାତି ଅଧରେ ଗିରଫ କରି ଗଣମାଧ୍ୟମ କାନକୁ ଖବର ନଗଲା ଭଳି ଲୁଚା ଛପା ଭାବେ କୋର୍ଟ ଚାଲାଣ କରିବା ପୋଲିସ ଉପରେ ଥିବା ସରକାରୀ ଚାପକୁ ଜଳ ଜଳ ଦେଖାଉଛି। ଅର୍ଚ୍ଚନାଙ୍କ ପାଖରେ କେଉଁ ତଥ୍ୟ ପ୍ରମାଣ ଅଛି ତାହା ସମସ୍ତଙ୍କୁ ସସ୍ପେନ୍ସରେ ପକାଇଥିବା ବେଳେ ଶାସକ ଦଳ ଆଡ଼କୁ ଇଙ୍ଗିତ କରିଛନ୍ତି ବିରୋଧୀ। ସେ କହୁଛି ମୁଁ ମୁହଁ ଆଗରୁ ଖୋଲିବାକୁ ମୋତେ ଦିଆଗଲା ନାହିଁ, ମୋଠୁ କେହି ଶୁଣିଲେ ନାହିଁ, ମୁଁ କିଛି କହିବାକୁ ଚାହୁଁଥିଲି। ଏବେ ପ୍ରଥମ କରି ମୁଁ କହୁଛି ମୋତେ ସମୟ ଦିଅ, ମୁଁ ଯଦି କହିବି ବହୁ ଘଟଣା ଘଟିବ, ରାଜ୍ୟରେ ପରିବର୍ତ୍ତନ ହୋଇଯିବ। ଏଇ କଥାଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସବୁ ଗମ୍ଭୀର ବିଷୟ। ରାଜ୍ୟରେ ଏ ଘଟଣା ଆଦୌ ଛୋଟିଆ ଘଟଣା ନୁହେଁ। ରାଜ୍ୟ ସରକାରଙ୍କର ଅହେତୁକ ନିରବତା, ଆଇନ ତା ବାଟରେ ଯାଏ ବୋଲି କହୁଥିବା ରାଜ୍ୟ ସରକାର ଚୁପ୍ ହୋଇ ବସିବା, ପୋଲିସ ପ୍ରଶାସନ ତଦନ୍ତକୁ ଆଗକୁ ନ ନେବା, ଅର୍ଚ୍ଚନାର ସହଯୋଗୀ ତା'ର ତଥାକଥିତ ସ୍ୱାମୀଙ୍କୁ ତୁରନ୍ତ ଗିରଫ ନ କରିବା, କଷ୍ଟଡିକୁ ନ ଆଣିବା, ଇଏ ଏବଂ ସମସ୍ତ ପ୍ରମାଣ ନଷ୍ଟ କରିବାକୁ ସମୟ ଦେବା, ରାଜ୍ୟବାସୀଙ୍କୁ ଆହୁରି ଦ୍ୱନ୍ଦ୍ୱରେ ପକାଇଛି। ଅର୍ଚ୍ଚନା କହୁଛି ଯଦି ସେ ବୟାନ ଦେବ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଶୁଣନ୍ତୁ, ସିଏ ଆପଣ ଅପେକ୍ଷା କରନ୍ତୁ ବୟାନ ପର୍ଯ୍ୟନ୍ତ। ସେପଟେ ରିମାଣ୍ଡରେ ଥିବା ଅର୍ଚ୍ଚନାଙ୍କୁ ଦ୍ୱିତୀୟ ଦିନରେ ମାରାଥନ୍ ଜେରା କରିଛି ଇଡି। ଆଜି ଅର୍ଚ୍ଚନାଙ୍କୁ ଜେରା ଭିତରେ କିଛି ଏଭଳି ସମ୍ଭାବ୍ୟ ପ୍ରଶ୍ନ କରିଛି ଇଡି। ଗଣମାଧ୍ୟମକୁ କହିଥିବା ଏକ୍ସକ୍ଲୁସିଭ ପ୍ରମାଣରେ କ'ଣ ଅଛି, ଅନିଟ୍ରାପ୍ ବ୍ଲାକମେଲ୍ ବାବଦକୁ କେତେ ଟଙ୍କା କାରବାର ହୋଇଛି, କେଉଁ ବଡ଼ବଡ଼ିଆ ସହ ଡିଲ୍ ବେଳର କିଛି ଭିଡ଼ିଓ କିମ୍ବା ବାର୍ତ୍ତାଳାପ ଅଛି କି, କେମିତି ଥିଲା ହନିଟ୍ରାପ୍ର ବ୍ଲୁ ପ୍ରିଣ୍ଟ, ବ୍ଲାକମେଲିଂ ଟଙ୍କା କାହାଠାରୁ କିଭଳି କେଉଁ କେଉଁ ବାଟ ଦେଇ ଆସୁଥିଲା, ଶ୍ରଦ୍ଧାଞ୍ଜଳି ସମେତ ଅନ୍ୟ କେଉଁ ଯୁବତୀଙ୍କୁ ନେଇ ହନିଟ୍ରାପ୍ କରୁଥିଲେ, ବ୍ଲାକମେଲିଂ ବାବଦ ଅର୍ଥ ଆସିବା ପରେ କାହାର ଭାଗ କେତେ ଥିଲା, ଖଗେଶ୍ୱରଙ୍କ ସହ ସମ୍ପର୍କ କ'ଣ, 40 ଲକ୍ଷର ଏଣ୍ଡେଭର୍ କାର୍ ଲାଗି ନଗଦ 34 ଲକ୍ଷ ଟଙ୍କା ଡିପୋଜିଟ୍ କିଏ ଦେଇଥିଲା, ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ପଛର ସତ କ'ଣ, ହନିଟ୍ରାପ୍ କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ଅଛି, 3 ବର୍ଷ ଭିତରେ କେମିତି ହେଲେ ଏତେ କୋଟିପତି, କେଉଁଠି ବିନିଯୋଗ ହୋଇଛି କେତେ ଟଙ୍କା। ଗତକାଲିଠୁ ତାଙ୍କର ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି, ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ସେ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଇଣ୍ଟ୍ରୋଗେସନ୍ ପ୍ରୋସେସ୍ ଚାଲୁ ରହିବ। ଏହାରି ଭିତରେ ଆଜି ଦ୍ୱିତୀୟ ଥର ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଇଣ୍ଟିରିୟର କାମ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ଘରର ଇଣ୍ଟିରିୟର ପାଇଁ ଦାମୀ ସାମଗ୍ରୀ ତୁର୍କୀରୁ ଆସିଥିବା ସୂଚନା ମିଳିଥିବା ବେଳେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଓ ଟଙ୍କା କିଏ ଦେଇଥିଲା ସେ ନେଇ ତଥ୍ୟ ଓଗାଳୁଛି ଇଡି। ଇଡି ଆଗରେ ଅର୍ଚ୍ଚନା ମୁହଁ ଖୋଲିଲେ ଆଗକୁ ଅନେକ ବଡ଼ବଡ଼ିଆଙ୍କ ପାଳି ପଡ଼ିପାରେ। ଭୁବନେଶ୍ୱରରୁ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।